ଓଡ଼ିଶା ଓଟିଭିର କଭରେଜକୁ ନେଇ ଚିହିଁକି ଉଠିଛି ବିଜେଡି। ଘଟଣା ଘଟିବା ପୂର୍ବରୁ ଓଟିଭି ପ୍ରତିନିଧି କିପରି ପାଣ୍ଡିଆନଙ୍କ କ୍ୱାର୍ଟର୍ସ ନିକଟରେ ପହଞ୍ଚି ଯାଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଥିଲେ ଦଳୀୟ ମୁଖପାତ୍ର ପ୍ରତାପ ଦେବ। ଏହା ଯୋଜନାବଦ୍ଧ ଥିଲା ବୋଲି ସେ ଅଭିଯୋଗ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ପୋଲିସ କମିଶନର ବି ପ୍ରତିକ୍ରିୟା ରଖିଛନ୍ତି। ଉଚିତ ସମୟରେ ପୋଲିସ ଖବର ପାଇଥିଲା ଓ ସେଥିଲାଗି ଠିକ୍ ସମୟରେ ପହଞ୍ଚି କିଛି ଲୋକଙ୍କୁ ଗିରଫ କରିପାରିଥିଲା ବୋଲି ସେ କହିଛନ୍ତି। ଘଟଣା ଘଟିବାର ଠିକ୍ ପୂର୍ବରୁ ଓଟିଭିର ପ୍ରତିନିଧି ମଧ୍ୟ ତାଙ୍କ ଘର ପାଖକୁ ଯାଇଥିଲେ। ଠିକ୍ ଏହି ଘଟଣାର କିଛି ମିନିଟ୍ ପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଗାଡ଼ିରେ ଆସି ପହଞ୍ଚି ପତାକା ଧରାଇ ଜୋର ଜବରଦସ୍ତି ଘର ଭିତରକୁ ପଶିଥିଲେ ଏବଂ ଏଠି ସନ୍ଦେହ ସୃଷ୍ଟି ହେଉଛି କି ଏଭଳି ଘଟଣା ଘଟିବା ପୂର୍ବରୁ ଗଣମାଧ୍ୟମ କିଭଳି ଭାବେ ଜାଣିଲା। ଏଟା ଉଚିତ ସମୟରେ ଆମେ ଖବର ପାଇଥିଲୁ, ସେଥିପାଇଁ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା, ଇଣ୍ଟରଭ୍ୟୁ କରିପାରିଲା ଆଉ କିଛି।